ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କଲା ନବରଙ୍ଗପୁର ପୋଲିସ ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ନୂତନ ମଣ୍ଡେଇ ପଡ଼ିଆଠାରେ କିଛି ଦୁର୍ବୃତ୍ତ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ନବରଙ୍ଗପୁର ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା ତେବେ ଛଅ ଜଣ ଡକାୟତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଫେରାର ହୋଇଯାଇଥିଲେ ସମସ୍ତ ଅଭିଯୁକ୍ତଙ୍କ ନାଁରେ ଏକାଧିକ ମାମଲା ରହିଛି ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନବରଙ୍ଗପୁରରୁ ଆମ ପ୍ରତିନିଧି ସୁମିତ ଘଣ୍ଟ ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସୁମିତ ଯଦି କହିବା ଯେ ଅନେକ ମାମଲାରେ ମଧ୍ୟ ଏମାନେ ଜଡ଼ିତ ହୋଇଛନ୍ତି ତେବେ କିଭଳି ଭାବେ ପୋଲିସର ସମ୍ପୂର୍ଣ୍ଣ ଥିଲା ଏମାନଙ୍କୁ ଧରିବାରେ କିଭଳି ଭାବେ ପୋଲିସର ସମ୍ପୂର୍ଣ୍ଣ ଉଦ୍ୟମ ଥିଲା ଦେଖନ୍ତୁ ସ୍ୱପ୍ନା ସିଧାସଳଖ କହିବାକୁ ଗଲେ ନବରଙ୍ଗପୁର ପୋଲିସକୁ ଆଉ ଗୋଟେ ବଡ଼ ଧରଣର ସଫଳତା ମିଳିଛି ବିଗତ ଦିନରେ ଦେଖିବାକୁ ମିଳିଥିଲା ବିଭିନ୍ନ ଧରଣର ଡକାୟତ କରିଥିଲେ ଗୋଟିଏ ପେଟ୍ରୋଲ ପମ୍ପରେ ଲୁଟ୍ ମଧ୍ୟ କରିଥିଲେ କିଛି ଦିନ ତଳେ କିନ୍ତୁ ଗତକାଲି ଯେଉଁ ପୋଲିସର ଗୋଟେ ବଡ଼ ସଫଳତା ଅଞ୍ଚଳରେ ପୁରାପୁରି ଭାବରେ ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ ଯାହା ପୋଲିସଙ୍କ ତରଫରୁ ଦେଖାଯାଇଛି ଏଇ ଯେଉଁ ଡକାୟତି ଉଦ୍ୟମ ଯେଉଁ କରୁଥିଲେ ଛଅ ଜଣ ଯୁବକ ଯେଉଁ ଡକାୟତି ଉଦ୍ୟମ କରୁଥିଲେ ଆଗୁଆ ଖବର ପାଇ ବିଶେଷ ସୂତ୍ରରୁ ନବରଙ୍ଗପୁର ପୋଲିସ ଆଗୁଆ ଖବର ପାଇ ସଜାଗ ରହି ଗୋଟିଏ ସ୍ଥାନରେ ଜଗି ରହିଥିଲେ ଏବଂ ସେମାନଙ୍କୁ ଛଅ ଜଣ ଯୁବକକୁ ଧରିବାକୁ ଚେଷ୍ଟା କରିଥିଲେ ସେଥିମଧ୍ୟରୁ ଚାରି ଜଣଙ୍କୁ ଗିରଫ କରିଥିଲେ ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମଧ୍ୟ ହୋଇଯାଇଥିଲେ ଫେରାର ମଧ୍ୟ ହୋଇଯାଇଥିଲେ ଏଭଳି ଭାବରେ ବିଗତ ଦିନରେ ଯଦି ଦେଖିବାକୁ ଗଲେ ଦିନକୁ ଦିନ ଯୋଉ ବୃଦ୍ଧି ପାଉଛି ଡକାୟତ ମାମଲା ବୃଦ୍ଧି ପାଉଛି ବିଭିନ୍ନ ଜାଗାରେ ଲୁଟ୍ ମାମଲା ବୃଦ୍ଧି ପାଉଛି ନବରଙ୍ଗପୁର ପୋଲିସକୁ ଏହା ଏକ ତେବେ ସୁମିତ ଅପରାଧିକ ପାଇଁ ଯୋଉ ଯୋଜନା କରାଯାଉଥିଲା ଯେଉଁ ଛଅ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଦୁଇ ଜଣ ଘଟଣାସ୍ଥଳରୁ ଚମ୍ପଟ ମଧ୍ୟ ମାରିଛନ୍ତି ତେବେ ସେମାନଙ୍କ ଯୋଜନା କରୁଛନ୍ତି ବୋଲି ପୋଲିସ କେଉଁ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା ଦେଖନ୍ତୁ ଏନେଇ ଆମେ ଯୋଗାଯୋଗ କରିଥିଲୁ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ସେ ସିଧାସଳଖ କହିଥିଲେ ଯେ ଆମେ କିଛି ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆଗୁଆ ଖବର ପାଇଥିଲୁ ସେଥିମଧ୍ୟରେ ଆମେ ସଜାଗ ରହି ସେମାନଙ୍କୁ ଧରିପାରିଥିଲୁ କିନ୍ତୁ ଦୁର୍ଭାଗ୍ୟବଶତଃ ଅନ୍ୟ ଦୁଇ ଜଣ ଯୋଉ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଥିଲେ ସେମାନଙ୍କୁ ଧରିବାକୁ ବିଭିନ୍ନ ପ୍ରୟାସ ମଧ୍ୟ ଜାଲ ବିଛେଇକି ଚେଷ୍ଟା ମଧ୍ୟ କରାଯାଉଛି ବର୍ତ୍ତମାନ ସୁଦ୍ଧା ଯୋଉ ଚାରି ଜଣ ଯୁବକଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି ସେମାନଙ୍କୁ ଗତକାଲି ହିଁ କୋର୍ଟ ଚାଲାଣ କରାଯାଇଛି ନିହାତି ଭାବରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ନବରଙ୍ଗପୁର ଭଳି ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବିଭିନ୍ନ ଜାଗାରେ ଜଙ୍ଗଲ ପାହାଡ଼ ପର୍ବତ ଘେରା ରହିଛି ଏଇଭଳିଆ ଅଞ୍ଚଳରେ ମଧ୍ୟ ଦିନକୁ ଦିନ ଯୋଉ ଲୋକ ଭୟଭୀତ ହେଇ ପଡୁଛନ୍ତି ଡକାୟତ ହେଉଛି ଯୋଉ ବିଭିନ୍ନ ଜାଗାରେ ଗୋଟିଏ ପେଟ୍ରୋଲ ପମ୍ପରୁ ମଧ୍ୟ କିଛି ଦିନ ତଳେ ବ୍ଲାଙ୍କ ଫାୟାରିଂ କରିକି କିଛି ଦୁର୍ବୃତ୍ତ ଆସି ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଏଭଳି ପରିସ୍ଥିତିରେ ଜିଲ୍ଲାବାସୀ ପୁରାପୁରି ଭାବରେ ଭୟଭୀତ ହେଇଛନ୍ତି ଗୋଟିଏ ପଟେ ଦେଖିବାକୁ ଗଲେ ପୋଲିସର ଯୋଉ ବଡ ସଫଳତା ହାତକୁ ଲାଗିଛି କିଛି ମାତ୍ରାରେ ଆଶ୍ୱସ୍ତି ଲାଭ କରୁଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ ନିଶ୍ଚିତ ଭାବେ ସୁମିତ ଆପଣ ଯେଭଳି ସୂଚନା ଦେଉଥିଲେ ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା ମିଳିଛି କାହିଁକି ନା ଡକାୟତି ଉଦ୍ୟମ କରୁଥିବା ଛଅ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଦୁଇ ଜଣ ଚମ୍ପଟ ମଧ୍ୟ ମାରିଛନ୍ତି ଧନ୍ୟବାଦ ସୁମିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ